चिंतारे टीम इंडिया चतुर्थ टेस्ट पूर्वरु भारतीय टीम को लागी झटका। यूको स्ट्रेन बढ़ाई चिंता। ऑस्ट्रेलिया रो गाबारे खेला जीवो चतुर्थ तथा अंतिम मैच। वर्तमान टीम सेठारे थिबा बेले नुआ समस्या सृष्टि होई। भारतीय टीम रहुतवा होटेल निकट आउ एक होटेलु यूको स्ट्रेन चिन्हट होई। ଏହି ଭୂତାଣୁ ଚିହ୍ନଟ ହେବା ପରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ହେବା ନେଇ ସମସ୍ୟା ଦେଖାଦେଇଛି। ଭାରତୀୟ ଟିମ୍ର ସମସ୍ତ ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଏହି ଘଟଣା ପରେ ହୋଟେଲରେ ଥିବା ଅନ୍ୟ 250 ଅତିଥିଙ୍କୁ ସହରର ଅନ୍ୟାନ୍ୟ ହୋଟେଲକୁ ସ୍ଥାନାନ୍ତର କରାଯାଇଛି। ତେବେ ମ୍ୟାଚ୍ ପୂର୍ବରୁ ଏମିତିକା ଝଟକା ଟିମ୍ ଇଣ୍ଡିଆ ପାଇଁ ଚିନ୍ତା ବଢ଼ାଇଦେଇଛି। ସେପଟେ ଆଗରୁ ଏହି ମ୍ୟାଚ୍ରେ 50% ଦର୍ଶକ ଦେଖିବା ପାଇଁ ବ୍ୟବସ୍ଥା ହୋଇଥିଲା। ସମସ୍ତଙ୍କୁ ମାସ୍କ ପିନ୍ଧିବା ଓ ଡିଷ୍ଟାନ୍ସ ରହିବାକୁ କୁହାଯାଇଥିଲା। ତେବେ ନୂଆ କେସ୍ ଆସିବା ପରେ ସରକାର କି ନିଷ୍ପତ୍ତି ନେଉଛନ୍ତି ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ ବିବିଏମ୍ ଟିଭି। ଯଦି ଏ ଖବର ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଆଜ୍ଞା, ଆପଣଙ୍କ ମତାମତ ଆମ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖନ୍ତୁ, କାରଣ ଆପଣଙ୍କ ସ୍ୱର ଆମ ସ୍ୱର।